ଆଧୁନିକ କାବ୍ୟ କବିତା ଗଙ୍ଗାଧର ମେହେର ଏମ୍ସକ୍ୟୁ 4 ପିଜି ନେଟ୍ ଜେଆରଏଫ୍ ପିଏଚ୍ଡି ଏସ୍ଏସ୍ସି ପିଜିଟି ଓ ପିଏସ୍ସି ସମସ୍ତ ଓଡ଼ିଆ ଭାଷା ଭିତ୍ତିକ ପରୀକ୍ଷା ନିମନ୍ତେ ଲାଇକ୍ ସବସ୍କ୍ରାଇବ୍ MS ଓଡ଼ିଆ କ୍ରିଏସନ୍ 3730 ଅନୁକମ୍ପା ଚରିତ୍ର ଗଙ୍ଗାଧରଙ୍କ କେଉଁ କାବ୍ୟରେ ଉପଲବ୍ଧ? କୀଚକବଧ, ପଦ୍ମିନୀ, ତପସ୍ୱିନୀ, ଇନ୍ଦୁମତୀ। ତପସ୍ୱିନୀ। ବରପାଲିର କେଉଁ ଜମିଦାରଙ୍କ ନିକଟରେ ଗଙ୍ଗାଧର ଅମିନ କର୍ମମୟ ଜୀବନ ଆରମ୍ଭ କରିଥିଲେ? ହରିବନ୍ଧୁ ସିଂ, ନୃପରାଜା ସିଂ, ହରିରାଜ ସିଂ, ମାଧବାନନ୍ଦ ସିଂ। ଉତ୍ତର ବି ନୃପରାଜା ସିଂ। ନୃପରାଜ ସିଂ। ଦାରିଦ୍ରତା ନୁହେଁ କବି ପ୍ରତିଭା ନାଶକ। ବିଘ୍ନ ସିନା ଭେଲ ଘଣ୍ଟି ସୁନା ପରୀକ୍ଷକ। ଏହା ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ କେଉଁ କବି ରଚନା କରିଥିଲେ? ରାଧାକାନ୍ତ ରାୟ, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ। ଉତ୍ତର ଡି ନନ୍ଦକିଶୋର ବଳ। ଗଙ୍ଗାଧର ଉଚ୍ଚ ଶ୍ରେଣୀର କବି। କବି ବହିଃପ୍ରକୃତି କି ଅନ୍ତଃପ୍ରକୃତି ଉଭୟର ଯଥାଯଥ ଚିତ୍ରାଙ୍କନରେ ଗଙ୍ଗାଧର ସିଦ୍ଧହସ୍ତ। ଗଙ୍ଗାଧରଙ୍କ କେଉଁ କାବ୍ୟକୁ ଉପଜୀବ୍ୟ କରି ରାଧାନାଥ ଏହି ମନ୍ତବ୍ୟ ଦେଇଛନ୍ତି? ତପସ୍ୱିନୀ, କୀଚକବଧ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ। ଉତ୍ତର ବି କୀଚକବଧ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଏହା କେଉଁ କବିତାରୁ ଉଦ୍ଧୃତି? ମଧୁମୟ, ଅମୃତମୟ, ମହାନ୍ଧକାର ଭକ୍ତି। ଉତ୍ତର ଡି ଭକ୍ତି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହା କେଉଁ କବିତାର ଅଂଶବିଶେଷ? ମାତୃଭୂମି, ଉତ୍କଳଲକ୍ଷ୍ମୀ, ଉଦ୍ବୋଧନ, ଉତ୍କଳ ଭାରତୀଙ୍କ ଉକ୍ତି। ଉତ୍ତର ଏ ମାତୃଭୂମି। ଉଚ୍ଚ ହେବା ପାଇଁ କର ଯେବେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହା କେଉଁ କବିତାର ଉଦ୍ଧୃତି? ପ୍ରାର୍ଥନା, ମହିମା, ଉଦ୍ବୋଧନ, ଭାରତୀ ଭାବନା। ଉତ୍ତର ସି ଉଦ୍ବୋଧନ। ତପସ୍ୱିନୀ କାବ୍ୟରେ ପ୍ରଥମେ କାହାକୁ ବନ୍ଦନା କରାଯାଇଛି? ଗଣେଶ, ସରସ୍ୱତୀ, ଦୁର୍ଗା, ସମଲେଶ୍ୱରୀ। ଉତ୍ତର ବି ସରସ୍ୱତୀଙ୍କୁ। ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ତାର କି ପ୍ରକାର କବିତା?
ଦେଶାତ୍ମବୋଧକ, ପ୍ରେମମୂଳକ, ବ୍ୟଙ୍ଗାତ୍ମକ, ପ୍ରକୃତି ପ୍ରୀତିମୂଳକ। ଉତ୍ତର ସି ବ୍ୟଙ୍ଗାତ୍ମକ। କେଉଁ କବିତା ଓଡ଼ିଆ ଲିପି ସଂସ୍କାରର ପରିପ୍ରେକ୍ଷୀରେ ବିରଚିତ? ମାତୃଭୂମି, ଉତ୍କଳ ଭାରତୀଙ୍କ ଉକ୍ତି, ମଳୟର ଆବାହନ, ଉତ୍କଳ ଭାବନା। ଉତ୍ତର ବି ଉତ୍କଳ ଭାରତୀଙ୍କ ଉକ୍ତି। ପ୍ଲିଜ୍ ସବସ୍କ୍ରାଇବ୍।